ରୁହନ୍ତୁ ଆପଣଙ୍କ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ନିହାତି ଭାବେ ସପୋର୍ଟ କରିବେ, ଏଇଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ। ରୁହନ୍ତୁ ଭିଡ଼ିଓରେ ଆପଣ ଦେଖନ୍ତୁ ସେପଟେ ଆମର ସେ ଭୋକ ପକାଉଛି ତ ଚାଲନ୍ତୁ। ଆମର ଭାତ କୋବି ଭଜା ଖିଆପିଆ ଚାଲିଛି। ଆଉ ଜଣେ ମହାଶୟ ଖାଇକି ଶୋଇଲେଣି ଆମର, ତ ମାନେ ଖିଆପିଆ ସଇଲା। ତ ଭାଇମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ସବୁ ପାଇପ୍ ଗୁଡ଼ା ସବୁ ଲଗା ହେଇଥିଲା ସେ ସବୁ ଜାମ୍ ଦିଆହେଉଛି। ତ ଦେଖନ୍ତୁ ଏବେ 11ଟା କି 12ଟା ଟାଇମ୍ ହେଇଛି, ଏବେ ଟାଇମ୍ ଜଣାପଡ଼ିଯାଉଥିବ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ଭାବେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ କେମିତି କାମ ଅଛି ଦେଖନ୍ତୁ। ଆଜି ଆମର ଏମିତି କିଛି କାମ ଚାଲିଛି ଦେଖନ୍ତୁ। ଏଗୁଡ଼ା ସବୁ ଆମର କମ୍ପ୍ଲିଟ୍ ହେଇଥିଲା, ତାକୁ ଏବେ ସେଟ୍ କରାହେଉଛି ସିମେଣ୍ଟ ଦେଇକି। ଆଉ ଏପଟଟା ବି ସେଇ ସେମ୍। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, କ'ଣ କେମିତି ହେଉଛି ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ଆମେ ବାହାରିକି ପଳେଇ ଆସୁଛୁ ନା, କାମ ଚାଲୁ ହେବ। ଏପଟେ କାମ ସାରିଲା ପରେ ଯିବୁ ସେପଟକୁ, ପୁଣି ସ୍କୁଲ ବିଲ୍ଡିଂରେ କାମ ଅଛି। ଦେଖନ୍ତୁ ଏମିତି କିଛି କାମ ଚାଲିଛି ଆଜି ଏପଟେ। ଆଉ ଏଇଟା ଆମର ମସଲା ଫସଲା ସବୁ ଘଣ୍ଟା ହେଇଛି। ଏଠି ଆମର ଏମିତି ସବୁ କିଛି କାମ ଚାଲିଛି। ରୁହନ୍ତୁ ଆପଣଙ୍କ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ନିହାତି ଭାବେ ସପୋର୍ଟ କରିବେ, ଏଇଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ। ରୁହନ୍ତୁ ଭିଡ଼ିଓରେ ଆପଣ ହ୍ୟାଲୋ। ସେଟା ସାରିକି ଆମେ ଆସିଥିଲୁ ହେରି, ଖିଆପିଆ ସାରିକି ଆମେ ଆସିଥିଲୁ ହେରି ପୁଣି କାମକୁ। ଦେଖନ୍ତୁ ସେପଟେ ଆମର ସେ ଭୋକ ପକାଉଛି ତ ଚାଲନ୍ତୁ ଚେକ୍ କରିବା ମେସିନ୍ ଆମର ହେଲା ନାହିଁ। ଆପଣମାନେ ଭିଡ଼ିଓ ରୁହନ୍ତୁ। ସୁବା ଚେକ୍ କରିବି, ଲଗେଇନୁ ତ ଭିଡ଼ିଓ ରୁହନ୍ତୁ। ଭାଇଟାକୁ ସପୋର୍ଟ ମଧ୍ୟ କରନ୍ତୁ, ଡେଲି ବ୍ଲଗ୍ ପକାଉଛି। ଆଉ ଦେଖାଯାଉଛି ଦେଖନ୍ତୁ ସ୍କାଏଟା କୁହା। ଆଜି ଏପଟ ସ୍କୁଲ ବିଲ୍ଡିଂରେ କାମ ଚାଲିଛି, ତ ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଥାଆନ୍ତୁ, କ'ଣ କେମିତି ହେଉଛି ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ନିହାତି ଭାବେ ଜଣାଇବେ। ଆଉ ଚ୍ୟାନେଲଟା ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏଇଟା ଭିଡ଼ିଓ କରୁଛି, ପ୍ରତ୍ୟେକ ଦିନ ବ୍ଲଗ୍ ପକାଉଛି। ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ଅଛି। ତ ଭାଇମାନେ କାମ ସାରିକି ଆମେ ଆସିଥିଲୁ ହେରି ଖିଆପିଆ କରିବା ପାଇଁ। ରାତି ହେଲାଣି ଆସିକି ଡ୍ୟୁଟିରୁ ଆସିଥିଲୁ ହେରି, ଆସିକି ନା ରାତି ଏବେ 9ଟା 8:30 ହେଲାଣି। ଦେଖନ୍ତୁ ଆମର ଭାତ କୋବି ଭଜା ଖିଆପିଆ ଚାଲିଛି। ଆଉ ଜଣେ ମହାଶୟ ଖାଇକି ଶୋଇଲେଣି ଆମର, ତ ମାନେ ଖିଆପିଆ ସଇଲା। ଏଇନା ଖାଇ ପିଇ ସାରିକି, ଯେହେତୁ କାମ ଚାଲିଥିଲା, କାମ ସମୟରେ ଭିଡ଼ିଓ ଅନ୍ କରିବାକୁ ସମୟ ହେଇନି ମୋତେ, ତ ମୁଁ ଭିଡ଼ିଓ ଅନ୍ କରିନି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଭାବେ ଜଣାଇବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।